आपण माने देखि परथिबे मु आसिकी मो नंद घर पहुँची गली। तो एक्चुअली जेहेतु मैंने से पट एरिया रे हमें डंगा खसेलु तो भाविलु तांको घर ठीक बुली की पळे आसिबु। तो माइंड मेकअप करिकी नणंद घर को आसिलु। तो सेठी छु मैंने बहुत मैंने एंजॉय करले, मैंने गोटे दिन पूरा से फुल एंजॉय करले। तो जहाँ भी बहुत खुशी लगला घर को आसिकी। तो चलत देखा नणंद घर मो नणंद को आ मो भणजा आ नना तो समस्त सांगे आम ये भिडियो समस्त को देखा पाइबा। तो चलत देखा ये भिडियो तो फ्रेंड्स देखते जो ठीक सी होती नणंद गोटे बोली नणंद। तो सी आम देखिक बहुत खुशी हो गले आम भी बहुत खुशी हो गल घर को आस भी प्लानिंग घर को आसिक बहुत खुशी लगला। हस्बैंड भी आसले तो घर को आस बहुत खुशी छुआ मैंने खास कर बहुत एंजय कले। तो सी जहाँ भी फटो सब देखे सब मार तो फ्रेंड्स देखिपे नणंद आमको बुले बुले घर देखुं। तो एक्चुअली सी मैंने रूम को टी अलग प्रकार डेकोरेट करदे। तो जेहेतु सी गोटे नुआ बेड आनी तो से सेफ रूम्रे गोटे अलग बेड रखी आपटे गोटे बेड रखी थे। तो से सब जिनस को आम से बुले देखते ये हूँ मो नणंद एक्चुअली मोर गोटे बोली नणंद आणजा भी गोटे सी कौन जाए बुलाई पाई आना पदार बोध अच्छा। हाय फ्रेंड्स गुड इवनिंग। एक्चुअली आम कार्तिक पूर्णिमा डंगा भसा कार्यक्रम सरलापर आम मो नानी घर को आसलु भौणी घर को। सो ये आम लंच कलापर टे रेस्ट नापर आम प्लानिंग करूँ बाहर। सो ये बिजी शेड्यूल भितर बहुत टाइम कष्ट टाइम बाहर करके आसती गोटे दिन फैमिली सहित स्पेंड करने। तो से बहुत भल लगे रिफ्रेसमेंट लगे टेस्ट लगेगा। ये हूँ मो बड़ भी मामी के सब छुट्टी तो ना नानी के छुट्टी होनी बाबू भी तरह मैं सब प्रेसर भी रोज नानी के जा पारे मुझे जहाँ आज मतलब भल लगे आज जमी थी एबारे जी मतलब भल लगे यही बड़े आसिक मैंने डंगा बसई बैतर जाते से ठाकुर बाबू से सारा सुनते बसई आसे मुझे एबारे आसो आसे खाई खाई बुझे दीटा छुआ पूरा बदमाश पूरा एंटरटेनमेंट करते मैंने हिसाब बाहर से पूरा रही भितर रूम भितर बस कि बाहर सब बुल जीवन ये रही लुगुन ना खेल आस मिले जाए लुगुन ना अच्छे आगे किसी चिंता आगे किसी दरकार नहीं आम आज जीवन ଛୋଟ ପିଲା ସେମାନେ ବି ତାଙ୍କର ବି ମନ ଅଛି ସିଏ ବି କହୁଛନ୍ତି ଆମେ ତାଙ୍କୁ ବୁଲିକି ଆସିବୁ ଆମକୁ ଆଜି ବହୁତ ଭଲ ଲାଗୁଛି କେତେ ସେମାନେ ମିସ୍ କରିବେ ମୁଁ ଗଲା ପରେ ଯାହା ଆମେ ନାନୀ ଘରେ ଯାଇଥିଲୁ ଆମ ଲୁଗୁନ ନାମ ଅଛି ନାନୀ ସେ ବଡ଼ ହେବେ ମାନେ ଆସ୍ତେ ଛୋଟ ଥିଲେ ଏବେ ବଡ଼ ହେଇଗଲେଣି ଏବେ ଜାଣିଲେ ନା
ଆମ ନାନି ଆମର କିଏ ଜଣେ ଗୋଟେ ବଡ଼ ନାନିଟେ ଅଛି ଆଉ ଏମିତି ନ ଆସିଲେ ଟୋଟାଲି ମୋତେ ଭୁଲିଯିବେ କି ମୋ ନାନି ଅଛି କି ମୋ ଲୁଗୁନା ମାନେ ଭାଇ ଭାଉଜ ଏବେ ତ ପଳେଇବା ବେଳେ ବାହାରିଲେଣି ବାବୁଦା ପୁରା ବ୍ୟସ୍ତ ହେଉଛି ମୁଁ ପଳେଇବି ନା ଆମ ଟାଇମ୍ ହେବନି ସେମାନେ ସେଠି ବହୁତ କାମ ଉପରେ ପଡ଼ିଛି ଆଉ ଛୁଆଟା ବି ବଦମାସ ହେଉଛନ୍ତି ସେମାନେ ତାଙ୍କୁ ନେଇକି ପଳ ବହୁତ ବଦମାସ ହେଉଛନ୍ତି କୁଆଡ଼େ ପଡ଼ିଯିବେ ଗୋଡ଼ ହାତ ଭାଙ୍ଗିଯିବ ଛିଡ଼ିଯିବ ଏମିତି ହେଉଛନ୍ତି ସେଲେ ପଳେଇବେ ଆଉ କ'ଣ କରିବା ମୁଁ ଯାଆନ୍ତୁ ଚା ଖାଇ ପିଇ ଦେଇ ପଳେଇବେ ଆଉ ବହୁତ ଭଲ କେବେଠାରୁ ମିସ୍ କଲି ମୁଁ କେବେଠାରୁ ମୁଁ ଛୁଆ ଦେଖିପାରୁନି କାହାର ଏଇଠି କେତେ ବଡ଼ ହେଲେଣି ସେ ଜାଣିପାରୁନି ମୁଁ ବି ଆଉ ଯାଇଥିଲି ଆମେ କେତେ ଯାଉଥିଲା ମୁଁ ବିଲି ଆଉ ଯାଉଛି ନା ଟୋଟା ଯାଇପାରୁନି ଟାଇମ୍ରେ ଗୁଗୁଲରେ ସ୍କୁଲ ଖୋଲିଗଲା କ୍ଲାସ୍ ସିକ୍ସ ହେଲା ତାର ଏଇଟା ସ୍କୁଲ ଖୋଲିଗଲା ଦୁଇ ଦିନ ହେଲେ ସ୍କୁଲ ଗଲାଣି ଆଉ ଟୋଟା ଟିଉସନ୍ ପାଠ ମୁଁ ବି ତାକୁ ପାଠ ଦେଖୁଛି ଟାଇମ୍ ଟୋଟାଲ ହେଉନା କୁଆଡ଼େ କୁଆଡ଼େ ବୁଲିବାକୁ ଯାଇପାରିବିନି ଏଇ ଯାଜପୁରରେ ରହୁଛନ୍ତି ସେଠି ବି ଯାଇପାରୁନି ସେ ଗାଁ କଥା ତ ଛାଡ଼ ହଉ ଫ୍ରେଣ୍ଡସ୍ ମାନେ ଏତିକି କହିବି ଯେ ସେ ଏତେ ମାନେ ଜଣେ ହାଇସ୍ୱାଇଫ୍ ନ ହୋଇକି ସେ ଜଣେ ଜବ୍ କରିକି ଦୁଇଟା ଛୁଆ ଭଲ ମାନେ ସବୁ ଏଗୁଡ଼ା ସବୁ ସାରିକି ସେ ଗୋଟେ ଭିଡ଼ିଓ କରିନି ଏଇଟା ବି କମ୍ ବଡ଼ କଥା ନେଇ ୟୁଟ୍ୟୁବ୍ କରିବା ସମସ୍ତେ ବି କରିପାରିବେନି ସେ ମୁଁ ବି ମୁଁ ଭାବେ ମୁଁ କେବେ ବି କଶ୍ମୀର କରିପାରିବିନି ଏତେ ଟାଇମ୍ ଦେଇପାରିବିନି ଯାହା ହଉ ସେ କରୁଛନ୍ତି ମାନେ ସମସ୍ତେ ବି ତୁମକୁ ସପୋର୍ଟ କରିବେ ହେଲା ସମସ୍ତେ ସବସ୍କ୍ରାଇବ୍ କରିବ ଲାଇକ୍ କରିବ ସେୟାର କରିବ ଆଉ ସେ ବି ଆହୁରି ମୋତେ ଏକ୍ସପ୍ଲାର ମାନେ ଯାହା ହଉ ମୋତେ ଏମିତି ସପୋର୍ଟ କରୁଛନ୍ତି ସେ ଅଧିକା ଅଧିକା ଭିଡ଼ିଓ ବି କରିବେ ଆଉ ଭଲ କିଛି ଟିପ୍ସ ଦେବା ପାଇଁ ସେ ଚେଷ୍ଟା କରିବେ ମାନେ ତାଙ୍କର ମନୋବଳଟା ଯେମିତି ବଢ଼ିବ ସେମିତି ସମସ୍ତେ ଲାଇକ୍ କଲେ ମନୋବଳଟା ବଢ଼ିବ ହେଲା ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ସମସ୍ତେ ଏମିତି ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ସେୟାର ବି କରିବ ବାଏ ତ ଫ୍ରେଣ୍ଡସ୍ ଏବେ ସ୍କ୍ରିନ୍ ଉପରେ ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ମୋ ନଣନ୍ଦଙ୍କ ହଜବେଣ୍ଡ ମାନେ ନଣନ୍ଦେଇ ତ ମୁଁ ତାଙ୍କୁ ନନା ବୋଲି ଡାକେ ଆଉ ଏପଟେ ସାର୍ ତାଙ୍କର ମୋବାଇଲରେ ପୁରା ବିଜି ହାଏ ଫ୍ରେଣ୍ଡସ୍ ଇଏ ମୋ ମାଇଁ ଆଜି ଆସିଛନ୍ତି ମୁଁ ଭାରି ଖୁସି ତୁ ପାଠ ପଢୁଛୁ ନା ନାଇଁ ନଣନ୍ଦେଇ ପାଠ ପଢିବୁ ହେଲା ଛୁଆମାନେ ଏନ୍ଜୟ କଲେ